ଏବେ ଯେଉଁ ସୌମ୍ୟଶ୍ରୀ ଭଉଣୀ ଜଣେ ଯେଉଁ ଆତ୍ମହତ୍ୟା କଲେ ସେଥିରେ ଦାୟୀ ହେଉଛନ୍ତି ପ୍ରିନ୍ସିପାଲ, ଯିଏକି ଆଗରୁ ନିର୍ଦ୍ଦୋଷ କିନ୍ତୁ ନ୍ୟାୟ ସେ ଭଉଣୀ ଜଣଙ୍କୁ ମିଳିଲା ନାହିଁ, ସେଥିପାଇଁ ସେ ଆତ୍ମହତ୍ୟା କରିଲେ। ଆଉ ଯିଏକି ନ୍ୟାୟ ପାଇଁ ଲଢ଼ୁଥିଲା ଭିତରେ ବହୁତ ନ୍ୟୁଜ୍ ବାଲାଟି ବି ଯାଇଛନ୍ତି, ବହୁତ ନ୍ୟୁଜ୍ ବାଲା ବି ଉଠେଇଛନ୍ତି, ତାଙ୍କ ଭିଡ଼ିଓ କରିଛନ୍ତି, କିନ୍ତୁ ସେ ନ୍ୟୁଜ୍ ବାଲା ଫାର୍ଷ୍ଟରେ ସେ ଭିଡ଼ିଓ ଛାଡ଼ିଲେ ନାହିଁ। ଯେତେବେଳେ ମୃତ୍ୟୁବରଣ କରିସାରିଲେ ସେତେବେଳେ ସେ ପୁରୁଣା ଭିଡ଼ିଓକୁ ବାହାରିଲେ ଟିଆରପି ପାଇଁ, ଭ୍ୟୁ ପାଇଁ, ସବସ୍କ୍ରାଇବ୍ ପାଇଁ। ଦେଖନ୍ତୁ, ପଇସା ଥିଲେ ସବୁ କିଛି, ନହେଲେ କିଛି ହେବ ନାହିଁ ଏ ଦୁନିଆରେ। ଆମ ଓଡ଼ିଶାରେ ଏମିତି ବି ନେତା ମନ୍ତ୍ରୀ ଅଛନ୍ତି, ଏମିତି ବି ଲୋକ ଅଛନ୍ତି, ଏମିତି ବି ଆମ ପୁଲିସମାନେ ଅଛନ୍ତି। ଯେବେଠୁ ବିଜେପି ସରକାର ଆସିଛି ସେବେଠୁ ଦୁର୍ନୀତି ବଢ଼ି ଚାଲିଛି ଆମ ଓଡ଼ିଶାରେ। ଦେଖିପାରୁଥିବେ କେମିତି ଆତ୍ମହତ୍ୟା କରୁଛନ୍ତି। ଆଗରୁ ସବୁ ନ୍ୟୁଜ୍ ବାଲା ଶୋଇପଡ଼ିଥିଲେ ବୋଧେ, ସେଥିପାଇଁ ସେ ଭିଡ଼ିଓ ଛାଡ଼ୁନଥିଲେ। ମୃତ୍ୟୁବରଣ କରିସାରିଲା ପରେ ଭିଡ଼ିଓକୁ ବାହାରୁଛନ୍ତି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୋର ଏତିକି ଅନୁରୋଧ, 20 ଲକ୍ଷ ଦେଇକି ପାଟିଚୁପ୍ କରାନ୍ତୁ ନାହିଁ, ପାଟିଚୁପ୍ କରାନ୍ତୁ ନାହିଁ। ଯିଏକି ନ୍ୟାୟ ପାଇଁ ଲଢ଼ୁଥିଲେ ଏବଂ ସେ ଜୀବନ ହାରିଦେଲେ, କିନ୍ତୁ ସେ ଯିଏ ବି ଦୋଷ କରିଛି ନା, ସେ ଦଣ୍ଡିତ ହେବା ଦରକାର। ସେ ପ୍ରିନ୍ସିପାଲ ଦଣ୍ଡ ପାଇଲେ ଯାଇକି ସେ ଭଉଣୀ ଜଣଙ୍କ ଆତ୍ମା ଶାନ୍ତି ପାଇବ, ଏତିକି ମୋର ଅନୁରୋଧ। ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଆସିଛି ସେବେଠୁ ଦୁର୍ନୀତି ବଢ଼ି ଚାଲିଛି ଆମ ଓଡ଼ିଶାରେ। ଦେଖିପାରୁଥିବେ କେମିତି ଆତ୍ମହତ୍ୟା କରୁଛନ୍ତି ଝିଅ ପିଲାମାନେ ଏବଂ ପୁଅ ପିଲାମାନେ। ଏଥିପାଇଁ ଦାୟୀ କିଏ? ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ।